ଫୁଟୁଛି ପଥର, ବିପଦରେ ଜୀବନ। କାହା ଘର କାନ୍ଥ ଫାଟି ଆ କରିଛି, ତ କାହା ଛାତରୁ ଖସି ଯାଇଛି ସିମେଣ୍ଟ, ଆଉ କାହା ଘର ଫାଟି ଭିତରକୁ ସୂର୍ଯ୍ୟଚନ୍ଦ୍ର ଦେଖାଯାଉଛି। ଏଭଳିକି ମନ୍ଦିର କାନ୍ଥରେ ବଡ଼ ଫାଟ। ମାଫିଆଙ୍କ ପାଇଁ ହନ୍ତସନ୍ତ ନିରୀହ ଜନତା, ଆଉ ସବୁ ଚାଲିଛି ବିଜେଡି ନେତା ସନ୍ତୋଷ ବିଶୋଇଙ୍କର ଇସାରାରେ। ପ୍ରଶାସନ ବିଭାଗ ସବୁ ଚୁପ୍ ଏଠି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସାନଖିମୁଣ୍ଡି ବ୍ଲକ ପଟିଗୁଡ଼ା ଗାଁରୁ। ଦୀର୍ଘ ସାତ ବର୍ଷ ହେଲା ମାଫିଆ ଲୁଟୁଛନ୍ତି ପାହାଡ଼ ପରେ ପାହାଡ଼, ଅଭିଯୋଗ କଲେ ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି। ଦୀର୍ଘ ବର୍ଷ ଭିତରେ ପଟିଗୁଡ଼ା ସମେତ ଆଖପାଖ ଅଞ୍ଚଳର ଚାଷ ଜମି, ପାହାଡ଼ ଉପରେ ଥିବା ସାତ ଭଉଣୀଙ୍କର ମାଆଙ୍କ ମନ୍ଦିର, ପଶୁ ସମ୍ପଦକୁ ନଷ୍ଟ କରି ଚାଲିଛନ୍ତି ମାଫିଆ। ବର୍ତ୍ତମାନ ପଥର ବ୍ଲାଷ୍ଟରେ ଆଖପାଖ ଆଠ ଖଣ୍ଡ ଗାଁ ଲୋକ ପ୍ରଭାବିତ। ଯିଏ ମୁହଁ ଖୋଲିଲା ସେମାନଙ୍କୁ ପଥର ମାଫିଆ ଧମକ ଚମକ ଦେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପଥର ଫୁଟା ଆରମ୍ଭ ହେଲାଠୁ ଏବେ ତକ ଗ୍ରାମରେ ବା ବିଲ, ପାହାଡ଼, ପଶୁପକ୍ଷୀ, ଜନ୍ତୁମାନଙ୍କୁ ବହୁତ ହଇରାଣ ହେଉଛି। ସେମାନେ ଚରିବାର ଅସୁବିଧା ହେଉଛି ଜନ୍ତୁମାନଙ୍କର। ଏଇ ପଥର ପ୍ଲାଷ୍ଟର ହେଲେ ମଧ୍ୟ ଘର ଦ୍ୱାର ଫାଟିଯାଉଛି। କଂସା ତାଟିଆ ଘର, କଂସା ତାଟିଆ ଉବୁଡ଼ା ସେ ଉପରେ ଖାଇଦେଲେ ସେ ଗୋଟେ ଢଙ୍କଣ ତଳେ ପଡ଼ିଯାଉଛି। ପିଲାମାନେ ଚମକି ଢାମ୍ବୁଛି, ଯେପରି ଭୂମିକମ୍ପ ଆର ଦିନେ ଯେମିତି ଭୂମିକମ୍ପ ହେଉଛି। ସରକାର ସହିତ ମଧ୍ୟ ସରକାର ଯେଉଁ ଶୁଣିକି ମଧ୍ୟ ଏହାକୁ ତୁନି ପଡ଼ି ରହେ, ଏହାର କ'ଣ ଗୋଟେ ଅଛି ବୋଲି ସେମାନଙ୍କ ଯେଉଁ ଭାବନା ହେଉଛି, ସେ ଭାବନାକୁ ଦୂର କରିବା ପାଇଁ ବୋଲି ରାଜସ୍ଥାନରେ ଆମେ ଠିଆ ହେବୁ। ପିଲା ଜାଗା ସହିତ ଯଦି ଶୋଇଥିବେ ଉଠିଲେ ରଡ଼ୁଛି, ଯେଉଁ ଭୂମିକମ୍ପ ଯେମିତି ଯେଉଁ ପ୍ରକାର ହେଉଛି ଲଉଟେଇଲା ଭଳିଆ, ସେ ପ୍ରକାର ପଥର କୁଆଁରେ ଗୋଟେ ବାରଦରେ ଏକାଥରେ କି ଷାଠିଏ ସତୁରୀ ବାରଦ ଫୁଟୁଛି। ତାଙ୍କେ ଆଗା ଏ ଯେତେ ଲୋକକୁ ଅବସ୍ଥା କରୁଛନ୍ତି, ଗାଁର ତିନି ଲୋକ ମୁଖ୍ୟ ଲୋକକୁ ନେଇକିରି ଜେଲରେ ରଖିଦେଲା ଅବିଚାରଣାରେ, କୋଡ଼ିଏ ବାଇଶ ଦିନକି ଆଉ ଥରେ ଧରିକିରି ଆଇଲେ ଗାଁ ବାଲା। ଲୋକଙ୍କ ବାରମ୍ବାର ଅଭିଯୋଗ, ଧାରଣା, ଆନ୍ଦୋଳନ ପରେ ବର୍ତ୍ତମାନ ଏହି ପାହାଡ଼ ବ୍ଲାଷ୍ଟ ଉପରେ ରୋକ ଲଗାଯାଇଛି। କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୁଣି ଥରେ ଏହାର ବ୍ଲାଷ୍ଟ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ରାମବାସୀଙ୍କ ବାରଣ, ବିରୋଧ, ଜନବସତି ଅଞ୍ଚଳରେ ପଥର ବ୍ଲାଷ୍ଟ ବେଆଇନ କାର୍ଯ୍ୟ ଥିବା ସତ୍ତ୍ୱେ କେମିତି ଟେଣ୍ଡର ହେଲା, ବ୍ଲକ ପ୍ରଶାସନ କାହିଁକି ନିଦା ବିଷ୍ଣୁ ପାଲଟିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଏହାର ସମାଧାନ ପାଇଁ ଆମେ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମିନିମମ୍ ନଅ ବର୍ଷ ଦଶ ବର୍ଷ ହେଇଗଲା। ଆଚ୍ଛା, ଯେହେତୁ ପଥର ବ୍ଲାଷ୍ଟିଂ ହେଉଥିଲା, ଯେହେତୁ ଦୂରରେ ହେଉଥିଲା, ଏବେ ବର୍ତ୍ତମାନକୁ ଆସି ଘର ପାଖରେ ପହଞ୍ଚିଲେନି। ସାନଖେମୁଣ୍ଡି ତହସିଲ ଯେ ଦୁଇ ତିନି ଥର ଯାଇକି ଆମେ କମ୍ପ୍ଲେନ୍ କରିଛୁ, ପରମ ଆମର ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ ପାଖକୁ ବି ଜେରକ୍ସ ଦେଇଛୁ, ତାପରେ ଆମର ଯେ ଆମର ସବ୍ କଲେକ୍ଟର ବରହମପୁର ସେ ବି ଆମେ ସବୁ କମ୍ପ୍ଲେନ୍ କଲା ପରେ ବି ତାଙ୍କେ କହିଥିଲେ ଯେ ନା ସେସବୁ କିଛି ହେବନି। ପରେ ଆମେ ଶୁଣିଲୁ ଯେ ଆମର ସାନଖେମୁଣ୍ଡି ତହସିଲଦାର କ'ଣ ବିଜ୍ଞାପନ ବାହାର କରିଛନ୍ତି, ସେଟା ଲିଜ୍ ହେବାଟା କନଫର୍ମ। ସମସ୍ୟା ବୋଲେ ଆଜ୍ଞା ଦେଖ, ଜନ୍ତୁ ପତି ମାଙ୍କଡ଼ ଯାହା ଥିଲେ ଢିମ୍ବିରେ ପଳେଇଲେ, ମହାପୁରୁଷ ହେଲା ଗୋଟେ ପଡ଼ିଗଲା ଗୋଟେ ଭଉଣୀ, ସାତ ଭଉଣୀରୁ, ଆଉ ଘର ଦ୍ୱାର ସବୁ ଯାହା ଥିଲା ସବୁ ଏବେ ନୂଆରେ ହେଇଥିଲା, ସବୁ ଫାଟ ଦେଲାଣି ଗାଁରେ। ସେଥିପାଇଁ ଆମେ ଆପତ୍ତି କରିଛୁ ଯେ ପଥର କୁଆଁରୀ ବନ୍ଦ ହଉ, ଆମକୁ ଆଉ କିଛି ଅଧିକ ଲୋଡ଼ା ନାହିଁ, ପଥର କୁଆଁରୀ ଯେମିତି ବନ୍ଦ ହବ ଆପଣ ଚେଷ୍ଟା କରନ୍ତୁ କୁଆଁଟା ବନ୍ଦ ହଉ। ଗ୍ରାମବାସୀଙ୍କ ଏକା ଜିଦ, ମରିବୁ ପଛେ ଆଉ ପାହାଡ଼ ଫୁଟାଇ ଦେବୁ ନାହିଁ। ପୁଣି ଥରେ ପଥର ବ୍ଲାଷ୍ଟିଂ ଆରମ୍ଭ ହେଲେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।